ଆପଣ ଦେଖିପାରୁଥିବେ କାମଧେନୁ ଗାଈ ସବୁ ଭଗବାନଙ୍କର ବାସ ତାଙ୍କ ଶରୀରରେ ପାଖରେ ଅଛନ୍ତି ଶ୍ରୀ ରାମଚନ୍ଦ୍ର ଆଉ ତାଙ୍କ ପାଖରେ ଅଛନ୍ତି ରାମ ଭକ୍ତ ଶ୍ରୀ ହନୁମାନ ମନ୍ଦିରର ସେବକ ମୋ କାକା ନିଜକୁ ନିୟୋଜିତ କରିଦେଇଛି ଆପଣ ଦେଖିପାରୁଥିବେ ପହିଲ କାକା ଝାଡ଼ୁ କରି ଚାରିଆଡ଼େ ସଫା କରିଦେଉଛନ୍ତି ଆପଣମାନଙ୍କ ପାଇଁ ଆପଣମାନେ ଆସିବେ ବୋଲି ରାସ୍ତାଘାଟ ସେ ସଫା କରୁଛି ପାଖରେ ହର ହର ମହାଦେବ ବସିଛନ୍ତି ତାଙ୍କ ବାହନ ନନ୍ଦୀ ସାଙ୍ଗରେ ଆପଣ ଯେଉଁଟା ଦେଖୁଛନ୍ତି ଏ ଜାଗାରେ ଭଜନ ସନ୍ଧ୍ୟା ହେବ ଆଜିଠାରୁ ସାତ ଦିନ ବହୁତ ଭଜନ ପାର୍ଟି ସବୁ ଆସିଛନ୍ତି ବହୁତ ଗାଁମାନଙ୍କରୁ ଆଉ ପାଖରେ ଯେଉଁ ଏ ଧଳା ବିଲ୍ଡିଂଟି ଦେଖାହେଉଛି ସେଠି ମୁଁ ରହୁଛି ଫ୍ରେଣ୍ଡମାନେ ଏ ଝରକା ଯେଉଁ ଉପରେ ଝରକା ଯେଉଁ ଦେଖାହେଉଛି ସେଇଟା ମୋର ମୁଁ ରହୁଛି ସେଠି ମୋର ଘର କାନ୍ଥକୁ ଲାଗିକରି ହେଉଛି ଏ ଦେଖିପାରୁଥିବେ ଯେତେକ ଫୁଲ ଡେକୋରେସନ୍ ହେଇଛି ଏ ମୂଷା ଭାଇଙ୍କର ସବୁ ଆମର କହ୍ନେଇ ଭାଇଙ୍କର ଦେଖନ୍ତୁ ଠିଆ ହେଇକିରି କେତେ ସୁନ୍ଦର ଭାବରେ ହସୁଛନ୍ତି ଇଏ ହେଉଛନ୍ତି ବରଗଡ଼ର ବେଷ୍ଟ ଫ୍ଲାୱାର ଡେକୋରେଟର ତାଙ୍କରି ଡିଜାଇନ୍ ସବୁ ଆସୁଛି।